2024 ମସିହା ନବବର୍ଷର ସମସ୍ତଙ୍କୁ ଓଡ଼ିଶା ଜନମଣ୍ଡଳୀ କର୍ମକର୍ତ୍ତା ତଥା ଓଡ଼ିଶା ଜନମଣ୍ଡଳୀର ପାଳକ ଏବଂ କର୍ମକର୍ତ୍ତା ସମସ୍ତେ ମାନେ ଆପଣମାନଙ୍କୁ ନମସ୍କାର ଜଣାଇବା ସହିତ ଅନୁରୋଧ କରୁଛୁ କି ଏହି ସମ୍ମିଳନୀଟି ଆରମ୍ଭ ହୋଇକି ଆଜକୁ 24 ବର୍ଷ ପଦାର୍ପଣ କରିଥିବାର 24 ବର୍ଷ ଉପଲକ୍ଷେ ଏହି ସମ୍ମିଳନୀର ନିର୍ମାତା ସ୍ୱର୍ଗତ ଶ୍ୟାମସୁନ୍ଦର ପାଟମାଜୀଙ୍କ ନିଜ ମଣ୍ଡଳୀରେ ଏହି ବର୍ଷ ସଭା ଅଛି। ମାର୍ଚ୍ଚ ମାସରେ ଏହି ସଭା ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଅଛୁ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଜୀବିତ ପରଥର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଏବଂ ଆଜି ପର୍ଯ୍ୟନ୍ତ ଆମେମାନେ ଅପେକ୍ଷାରେ ଅଛୁ ଯେ ମାର୍ଚ୍ଚ ମାସରେ ଉକ୍ତ ସଭାଟି ହେବ ଏବଂ ତେଣୁ ଆପଣମାନେ କେତେ ତାରିଖରେ ହେବ ତାହା ଅନୁସନ୍ଧାନରେ ଆପଣମାନେ ରୁହନ୍ତୁ ଏବଂ ଆପଣମାନଙ୍କର ବର୍ଣ୍ଣଗୋଚର କରାଯିବ। ଯେପରି ଆପଣମାନେ ଏହି ସଭାରେ ଯୋଗ ଦେଇ ଆପଣମାନେ ଏବଂ ଆପଣଙ୍କ ସନ୍ତାନ ସନ୍ତତି ଏବଂ ଆପଣଙ୍କ ପରିବାର ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବ, ଏଥି ନିମନ୍ତେ ଆମର ଏହି ଛୋଟ ସମ୍ମିଳନୀର ନିବେଦନ ବା ଅନୁରୋଧ ରହିଲା। ତେଣୁ ଯେଉଁମାନେ ଈଶ୍ୱରଙ୍କ ଦାସମାନେ ଏହି ସଭାରେ ଆସି ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବେ ସେମାନଙ୍କୁ ପୁରସ୍କାର ସୁସ୍ଥ ସବଳ ରଖନ୍ତୁ ଏବଂ ଉତ୍ତମ ସେବକ ସେବିକା ଆସି ଉତ୍ତମ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ସହିତ ଅନ୍ୟ ଲୋକମାନେ ଯେପରି ଈଶ୍ୱରଙ୍କର ଆଶୀର୍ବାଦ ଆକର ହେବେ ଏଥି ନିମନ୍ତେ ଆପଣମାନେ ଏହି ସମ୍ମିଳନୀ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏବଂ ଯେଉଁମାନେ କି ଆଜି ଏହି ସମ୍ମିଳନୀକୁ ପରିଚାଳନା କରୁଛନ୍ତି କର୍ମକର୍ତ୍ତା ତଥା ପାଳକମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ଏହି ଛୋଟ ସମ୍ମିଳନୀକୁ ଉତ୍ତମ ଭାବରେ ପରିଚାଳନା କରିପାରିବେ ଏବଂ ଆଗାମୀ ଦିନମାନଙ୍କରେ ଯେପରି ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ ପ୍ରସ୍ତୁତ କରିବେ ଏବଂ ନିଜେ ପ୍ରସ୍ତୁତ ରହିବେ ଏଥି ନିମନ୍ତେ ଏହି ସମ୍ମିଳନୀ ପାଇଁ ଆପଣମାନଙ୍କୁ ପ୍ରାର୍ଥନା ପାଇଁ ଅନୁରୋଧ କରି ରହିଲି। ମୁଁ ଏହି ସମ୍ମିଳନୀର ମିଶନାରୀ ତେଣୁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଆପଣମାନେ ଏହି ଆମ ଛୋଟ ସମ୍ମିଳନୀ ନିମନ୍ତେ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ। ରହିଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କର ପ୍ରେରଣା ଜଣାଇ ମୁଁ ବର୍ତ୍ତମାନ ରହୁଅଛି। ଆପଣମାନଙ୍କର ସମସ୍ତଙ୍କ ଅପେକ୍ଷାରେ ଆମ୍ଭେମାନେ ସମ୍ମିଳନୀର କର୍ମକର୍ତ୍ତା ତଥା ମଣ୍ଡଳୀର ବିଶ୍ୱାସୀମାନେ ରହିଲେ। ନମସ୍କାର।